ଭାଇ, ଆମମାନଙ୍କର ସମସ୍ତଙ୍କର ଓଡ଼ିଶା ସରକାର କେଉଁ ଭଳିଆ ଭାବରେ ଓଡ଼ିଶାକୁ ଲୁଟୁଛି, ଆପଣମାନେ ଟିକେ ଭିଡ଼ିଓ ଦେଖିକିନା ଜାଣନ୍ତୁ। ଆହୁରି ଏ ଭିଡ଼ିଓକୁ ଯେତିକି ହେବ ସେତିକି ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିବା ଦରକାର କେଉଁ ଭଳିଆ ଭାବରେ ଆପଣମାନଙ୍କୁ ଏଣ୍ଡ ଆମମାନଙ୍କୁ ଓଡ଼ିଶା ସରକାର ଲୁଟୁଛି। ତ ଦେଖନ୍ତୁ ଏ ଭିଡ଼ିଓଟା ଏଣ୍ଡ। ଯାହା ତ ଓଡ଼ିଶାକୁ ଲୁଟିଲ ଲୁଟିଲ, ଶେଷରେ ସ୍କୁଲ ପିଲାମାନଙ୍କୁ ବି ଛାଡ଼ିଲନି। ଏମିତି ମୁଣ୍ଡରେ ନିଶା ଚଢ଼ିଛି ବିଜେଡି ବାଲାଙ୍କୁ କି ସବୁ ଜିନିଷକୁ ଆମେ ସବୁଜ କରିଦେବୁ। ସେଥିରେ ସ୍କୁଲ ପିଲାମାନଙ୍କର ଯୋଉ ଧଳା ବ୍ଲୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେ ସୁନ୍ଦର ଦୁଶୁଥିଲେ, ପାଠ ପଢିବା ପାଇଁ ସ୍କୁଲ ଯାଉଥିଲେ, ସେଥିରେ ତାକୁ ବି ମଧ୍ୟ ସବୁଜ କରିବା ପାଇଁ କଲର ବଦଳାଇ ଦେଲେ ସ୍କୁଲ ପିଲାଙ୍କର ଡ୍ରେସ୍। ଆଉ ଯାହା ତ ବଦଳେଇଲ ବଦଳେଇଲ, ଟିକେ ଉଚ୍ଚ ମାନର ଡ୍ରେସ୍ ତ ଟିକେ ଦେଇଥାନ୍ତ। ଦେଖୁଥିବେ, ତାମିଲନାଡୁରୁ ଯୋଉ କପଡ଼ା କାଲେ ସେଠି ସଫେଇ କର୍ମଚାରୀ ମାନେ ବ୍ୟବହାର କରନ୍ତି, ସେଇ କପଡ଼ାକୁ ଆଣିକି, ନିମ୍ନମାନର କପଡ଼ା, ମାନେ ଧରୁ ଧରୁ ଚିରି ଯାଉଛି, ସେଇ କପଡ଼ା ଆଣିକି ଆମ ସ୍କୁଲ ପିଲାମାନଙ୍କୁ ଦିଆଯାଉଛି। ଆପଣମାନେ ଗୋଟେ ଭିଡ଼ିଓ ଦେଖନ୍ତୁ। ଗୋଟେ କଥା ମୋ କହିବା କଥା, ସରକାର ଦଉଥିଲେ ଅଷ୍ଟମ ଯାକେ ଡ୍ରେସ୍, ଏ ବର୍ଷ କ'ଣ ନବମ ଦଶମକୁ ଦଉଛନ୍ତି? ଯଦି ନବମ ଦଶମ ଦେଲେ, ଏଇଟା କାହ୍ନାର ମିଳିଥାଏ। ସେ କାହ୍ନା ସ୍କୁଲକୁ ପିନ୍ଧିକି ଯିବାକୁ ବାହାରିଲା ବେଳକୁ ସେ ଏନେ ଏମିତି ଫାଡ଼ି ହୋଇ ଫାଡ଼ି, ଏମିତି ଧରୁ ଧରୁ ଏମିତି ଫାଡ଼ି ହେଇଗଲା, ହେଲାନି। ତାପରେ ସେଦିନ କାହ୍ନା ଆସି କହିଲା ସ୍କୁଲରୁ